ବିଜୁ ପରିବାର ସଦସ୍ୟଙ୍କ ମାନସ ମନ୍ଥନ, ନର୍ଲା ନିର୍ବାଚନ ମଣ୍ଡଳୀ ସ୍ଥାନୀୟ ପ୍ରାର୍ଥୀ ଦାବି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ରାଜନୈତିକ ଦଳମାନେ ଏବେ ସଂଗଠିତ ହେବାକୁ ଆରମ୍ଭ କରିସାରିଲେଣି। ଏହି କ୍ରମରେ ଆଜି ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାନ୍ତିବନଠାରେ ଶହ ଶହ ବିଜୁ ପରିବାର ସଦସ୍ୟଙ୍କ ଏକ ମାନସ ମନ୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗାମୀ ନିର୍ବାଚନରେ ନର୍ଲା ନିର୍ବାଚନ ମଣ୍ଡଳୀ ସ୍ଥାନୀୟ ପ୍ରାର୍ଥୀଙ୍କୁ ବିଧାୟକ ଟିକଟ ଦେବାକୁ ଆଲୋଚନା ହେବା ସହିତ ବର୍ତ୍ତମାନର ବିଧାୟକ ଭୂପିନ୍ଦର ସିଂଙ୍କ ଦଳୀୟ କର୍ମୀଙ୍କୁ ନେଇ ଅଣଦେଖା ଅଭିଯୋଗ ସହ କର୍ମୀମାନଙ୍କ ଆଉ ଦଳରେ ଗୁରୁତ୍ୱ ରହୁନଥିବା ଆଲୋଚନା ହୋଇଥିଲା। 2000 ମସିହା ଏବଂ 2004 ମସିହାରେ ଏହି ନିର୍ବାଚନ ମଣ୍ଡଳୀ ବିଜେଡି ବିଜେପି ମେଣ୍ଟ ହୋଇଥିଲା ଏବଂ ସେତେବେଳେ ବିଜେପିରୁ ଧନେଶ୍ୱର ମାଝୀ ବିଧାୟକ ହୋଇଥିଲେ। ସେହି ସମୟରେ ବିଜେଡି କର୍ମୀମାନେ ଉପେକ୍ଷିତ ହୋଇଥିଲେ। କେବଳ ସେତିକି ନୁହେଁ, ତାପରେ 2009ରେ ଏହି ଆସନର କଂଗ୍ରେସ ଦଳ ତରଫରୁ ଭୂପିନ୍ଦର ସିଂ ବିଧାୟକ ହୋଇଥିଲେ। 2014ରେ ବିଜେପି ଓ ବିଜେପିକୁ ଆସି ଧନେଶ୍ୱର ମାଝୀ ବିଧାୟକ ହେଲେ, ଯାହାଫଳରେ ବିଜେଡି କର୍ମୀଙ୍କ ସେହି ସମୟ ଦଶା ହୋଇଥିଲା। ପୁଣି 2019ରେ କଂଗ୍ରେସରୁ ଆସିଥିବା ଭୂପିନ୍ଦର ସିଂଙ୍କୁ ଏହି ନିର୍ବାଚନ ମଣ୍ଡଳୀ ପାଇଁ ଟିକଟ ମିଳିଲା ଏବଂ ସେ ବର୍ତ୍ତମାନ ବିଧାୟକ ଅଛନ୍ତି। ଦୀର୍ଘ ବର୍ଷ ଧରି ବିଜୁ ପରିବାର ସଦସ୍ୟମାନେ ସବୁଥର ଅବହେଳିତ ହୋଇ ଆସୁଛନ୍ତି। ତେଣୁ ଚଳିତ ଥର ସ୍ଥାନୀୟ ପ୍ରାର୍ଥୀକୁ ବିଧାୟକ ଆସନ ପାଇଁ ଟିକେଟ୍ ଦିଆ ନଯାଏ, ତେବେ ବିଜୁ ପରିବାର ସଦସ୍ୟମାନେ ଘୋର ବିରୋଧ କରିବେ ବୋଲି ଆଜି ସ୍ପଷ୍ଟ ଭାବରେ ନିଜ ନିଜ ମତ ପ୍ରକାଶ କରିଛନ୍ତି। ରାଜକିଶୋର ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବୁଦ୍ଧିରାମ ସାହୁ, ସମୀର ରାଉତ, ଆର୍ତ୍ତତ୍ରାଣ ସିଂ, ଦୁର୍ଲଭ ମାହାର, ଲକ୍ଷପତି ସାହୁ, ଯଜ୍ଞସେନ ସାହୁ, ପ୍ରେମାନନ୍ଦ ପାତ୍ର, ସୁଷମା ସାହୁ, ଚନ୍ଦ୍ରମା ଧରୁଆ, ବିଭୁ ପ୍ରସାଦ ସାହୁ, ତୁମେଶ୍ୱର ସାହୁ, ନରସିଂହ ସାହୁ, ଭାଗୀରଥୀ ନାୟକ ପ୍ରମୁଖ ଶହ ଶହ ବିଜୁ ପରିବାର ନିଜ ବକ୍ତବ୍ୟ ରଖିଥିବା ବେଳେ ଉତ୍ସବ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ମାନସ ମନ୍ଥନ କାର୍ଯ୍ୟକ୍ରମରେ ନର୍ଲା ନିର୍ବାଚନ ମଣ୍ଡଳୀର ଶହ ଶହ ବିଜୁ ପ୍ରେମୀ ତଥା ବିଜୁ ପରିବାରର ସଦସ୍ୟ ଉପସ୍ଥିତ ରହିଥିଲେ। ଏଣୁ ଆସନ୍ତା ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନର୍ଲା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଛିଡ଼ା କରନ୍ତେ ବୋଲି ଦୃଢ଼ ଦାବି କରିଥିବା ସୂଚନା ମିଳିଛି।